ଆଜିର ଅନଲାଇନ୍ କ୍ଲାସ୍କୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ମୁଁ ତୁମକୁ ଗୋଟେ ଗପଟି କହିଥିଲି, ସେଇ ଗପକୁ ପୁନରାବୃତ୍ତି କରୁଛି। ଗୋଟେ ଜଙ୍ଗଲରେ କ'ଣ ହେଲା? ଗୋଟେ ଦିନ ସଭା ବସିଲା। କ'ଣ ସଭା ବସିଲା ପିଲେ? ବାଘ, ସିଂହ, ବିଲୁଆ ମାନେ କ'ଣ କରିବେ ନା ଶିକାର କରିବେ। ବାଘର ଗୋଟିଏ ଛୁଆ, ସିଂହର କେତେଟା ଛୁଆ ପିଲେ କହିଥିଲି? ଦୁଇଟି ଛୁଆ। ଠିକ୍ ମନେ ରଖିଛ ତ? ବିଲୁଆର କେତୋଟି କହିଥିଲି? ଛଅଟି ଛୁଆ। ବର୍ତ୍ତମାନ ମୁଁ ପ୍ରଶ୍ନ ବି ଦେଇଥିଲି। ପ୍ରଶ୍ନଟିକୁ ପୁଣି ଥରେ ପଢ଼ୁଛି ଏବଂ ତାର ଉତ୍ତରଟି କରିବା। 1 ନମ୍ବର ପ୍ରଶ୍ନ, କାହା ଛୁଆ ଭାଗରେ ବେଶୀ ମାଂସ ପଡ଼ିଥିବ? 2 ନମ୍ବର, କାହାର ଛୁଆ ସବୁଠାରୁ କମ୍ ମାଂସ ପାଇଥିବେ? 3 ନମ୍ବର, କାହାର ଖାଦ୍ୟ ଖାଇବା ପରେ କିଛି ବଳି ପଡ଼ିଥିବ? ହେଲେ ପିଲେ, ବାଘର ଗୋଟିଏ ଛୁଆ, ତେଣୁ କ'ଣ ବାଘ ଭାଗରେ ବେଶୀ ମାଂସ ପଡ଼ିଥିବ। କାହାର କମ୍ ପଡ଼ିଥିବ ନା ବିଲୁଆର ଛଅଟା ଛୁଆ, ତାର କମ୍ ପଡ଼ିଥିବ। କାହାର ଖାଇକିନା ବି ବଳିଥିବ ନା ବାଘର। ବୁଝିପାରିଲ ତ? ବର୍ତ୍ତମାନ ଆମେ କ'ଣ ଜାଣିଲୁ ନା ଯାହାର ଛୁଆ କମ୍ ଥିବ, ତା ଭାଗରେ ବେଶୀ ମାଂସ ପଡ଼ିବ। ତେଣୁ ପିଲେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣାର ଷଷ୍ଠ ଅଧ୍ୟାୟ ସୁଖୀ ପରିବାର ଦ୍ୱିତୀୟ ଭାଗ ଉପରକୁ ଯିବା। ଠିକ୍ ଅଛି। ଆମେ ପୂର୍ବ ଅଧ୍ୟାୟର ପରିବାରକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ହଁ କି ନାହିଁ? ଠିକ୍ ମନେ ରଖିଛ ତ? ସେ ବିଷୟରେ କିଛି ଆଲୋଚନା କରିବା ଆଉ କିଛି ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି ନା ପିଲେ? ଯିବା ତେବେ, ଚାଲ। ପିଲେ, ମୁଁ ଏଠି କେତୋଟି ତୁମକୁ ଫଟୋଚିତ୍ର ଦେଖେଇବି। ସେସବୁ ତମେ ଦେଖିବ ଏବଂ ନିଜ ମନ ଭିତରେ କିଛି ପ୍ରଶ୍ନ ପଚାରିବ, ଉଙ୍କି ମାରିବ। ଠିକ୍ ଅଛି? ଦେଖ ଏଇ ଚିତ୍ରଟି। ଏଇ ଦେଖ, ବାପା ମା ମାନେ କେତେ ଛୁଆ ସହିତ ଗୋଟେ ଖଟରେ ଶୋଇଛନ୍ତି। କେତେ ଜୁଙ୍କା ଜୁଙ୍କି, କୁଞ୍ଚା କୁଞ୍ଚି ନାଇଁ? ଏଇଠି ଦେଖ, ଛୋଟ ପରିବାର, କେତେ ସୁନ୍ଦର, ବାପା ମା ସହିତ ଛୁଆମାନେ ଶୋଇଛନ୍ତି ଖୁସିରେ, ହଁ କି ନାଇଁ? ବୁଝିପାରିଲ ତ? ଏଇଠି ଚିତ୍ର ଦେଖ, ମାଟି ରୋଷେଇ କରୁଛି, ଛୁଆମାନେ କେମିତି ହନ୍ତସନ୍ତ ହେଉଛନ୍ତି। ଦେଖ ପିଲେ, କେମିତି ଚିଲ୍ଲାଚିଲ୍ଲି, ଅଳ୍ପ ଟିକେ ଜାଗାରେ କେତେ ଛୁଆମାନେ ବସିଛନ୍ତି, ପାଠ ପଢ଼ୁଛନ୍ତି। ଭଲ ବୁଝିପାରୁଛ ତ କ'ଣ କହୁଛି ମୁଁ? ଏଇଠି ଦେଖ, ବାପା ପାଖରେ ଦୁଇଟା ଭାଇ ଭଉଣୀ ବସିନା ପଢ଼ୁଛନ୍ତି କେତେ ସୁନ୍ଦରରେ। ବାପା ମା ଦେଖ କେତେ ଖୁସିରେ ଅଛନ୍ତି ପୁଅ ଝିଅ ସହିତ। ଏଇଠି ଦେଖ, ବାପା ମା ଗାଲରେ ହାତ ଦେଇ ବସିଛନ୍ତି, ହଁ କି ନାଇଁ? ଏଇ ଚିତ୍ରରେ ଦେଖ, କ'ଣ କହୁଛନ୍ତି, ସବୁ ମିଶିକିନା ଖାଉଛନ୍ତି। ଏଇଠି ଦେଖ, ପିଲାମାନେ ଭାଇ ଭଉଣୀମାନେ ମାରାପିଟି ହେଉଛନ୍ତି। ଏଇ ଚିତ୍ରଟି ଦେଖ, ଭଲ ଲାଗୁଛି ନା? ବାପା ମା ମାନେ ବୁଲି ଯାଉଛନ୍ତି। ହେଲେ ପିଲେ, କ'ଣ ଜାଣିଲ? ବଡ଼ ପରିବାରରେ କ'ଣ ହୁଏ ଆଉ ଛୋଟ ପରିବାରରେ କ'ଣ ହୁଏ? ଚାଲ ବୁଝିବା ତ ଟିକେ। ମଜା ଲାଗୁଛି ନା? ବର୍ତ୍ତମାନ ଚିତ୍ରମାନ ଦେଖି ତମ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥିବ। ନିଶ୍ଚୟ ମାରିବା କଥା। ଏବେ ଦେଖ, ଯେତିକି ଚିତ୍ର ଦେଖିଲ, କେଉଁ ପରିବାର ତମ ଖୁସିରେ ସଦସ୍ୟମାନେ ଲାଗୁଛନ୍ତି ନା ଛୋଟ ପରିବାର ଯେଉଁଠି ଅଛି, ହଁ କି ନାଇଁ? ଏ ପରିବାରଟା ତମକୁ ଖୁସି ଲାଗିଲା? ମୋତେ ବି ବହୁତ ଖୁସି ଲାଗିଲା। ପିଲେ, ମୁଁ ତୁମ ପାଇଁ କି ଯେତିକି ପଢ଼େଇଲି ବା ଛୋଟ ଚିତ୍ର ଦେଇ ତୁମେ ବୁଝିଲ, ସେଇଠି ତୁମ ପାଇଁ କିଛି କାମଟିଏ ଦେଉଛି। ପିଲେ, ତୁମେ ଦେଖିଥିବା ଚିତ୍ରମାନଙ୍କ ମଧ୍ୟରୁ ବଡ଼ ପରିବାରରେ କ'ଣ କ'ଣ ଅସୁବିଧା ଦେଖିବାକୁ ମିଳୁଛି, ନିଜେ ନିଜେ ବିଚାର କରି ଲେଖିବ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ତାହାକୁ ପ୍ରେରିତ କରିବ। ଧନ୍ୟବାଦ ପିଲେ, ପିଲାଟିକୁ ଧୈର୍ଯ୍ୟ ସହିତ ଦେଖିଥିବା ହେତୁ, କିଛି ବୁଝିଥିବା ହେତୁ। ପିଲା, ଯଦି ଆଉ କିଛି ପ୍ରଶ୍ନ ଉଙ୍କି ମାରେ, ତେବେ ତୁମ ନିଜ ଗୁରୁମା ଗୁରୁଜୀଙ୍କୁ ପଚାରିପାର।